ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଫୁଲକୋବି ଆଳୁ ମସଲା। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇବି। ଏଇ ରେସିପିଟିକୁ ଖାଇବା ପରେ ଆପଣ ଜାଣି ବି ପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି ବୋଲି। ଏଇ ରେସିପିଟି ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ନ ଖାଇଲା ଯାଏଁ ବିଶ୍ୱାସ କରିପାରିବେନି। ତେଣୁ ରେସିପିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି। ଏଇ ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ସୋରିଷ ତେଲ। ଏବେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଆଳୁକୁ ଫ୍ରାଏ କରିବା। ଆଳୁକୁ ମୁଁ ଏଇଠି ଲମ୍ବା ଲମ୍ବା କରି କାଟିଛି। ଏଇଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଳୁ ଏମିତି ଗୋଲ୍ଡେନ୍ କଲର୍ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ବଳକା ତେଲରେ ଆମେ ପକାଇଦେବା କାଟି ରଖିଥିବା କୋବିକୁ। କୋବିକୁ ମଧ୍ୟ ମୁଁ ଏଠି ବଡ଼ ବଡ଼ କରି କାଟିଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ଆମେ କୋବିକୁ ମଧ୍ୟ ଫ୍ରାଏ କରିନେବା। କୋବି ଫ୍ରାଏ ହେଇଯିବା ପରେ ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟିକୁ ମୁଁ ସୋରିଷ ତେଲରେ ବନାଉଛି। ଏଇଟା ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ଏଇ ବଳକା ତେଲରେ ଆମେ ପକାଇଦେବା ଅଳ୍ପ ସୋରିଷ। ସୋରିଷ ଫୁଟିବା ପରେ ସେଥିରେ ପକାଇଦେବା ଅଳ୍ପ ଜିରା। ଏବେ ମୁଁ ଏଇଠି ଗୋଟେ ଛୋଟ ଟମାଟୋକୁ ଗ୍ରେଟ୍ କରିକି ନେଇଯାଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଅଳ୍ପ ଟିକେ ଅଦା ବଟା ସେଥିରେ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ମୁଁ ନେଇଯାଇଛି 2 ଚାମଚ ଦହି। ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଇ ଦହିକୁ ସେ ମସଲାରେ ଆମେ ଆଡ଼୍ କରିବା। ଏଇଠି ମୁଁ ଗିନା ଧୋଇ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ଏବେ ଭଲ ଭାବରେ ମସଲାକୁ ଆମେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ମୁଁ ରଖିଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଫୁଲକୋବି ଆଉ ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗରମ ମସଲା ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ମୁଁ କୋବି ଆଳୁକୁ ଭାଜିଲା ବେଳେ ସେଥିରେ ଦେଇଥିଲି, ତେଣୁ ଏଇଠି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଛି। କୋବି ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବା ପରେ ଏଇଠି ମୁଁ ଗୋଟେ ଛୋଟ କଟା ଟମାଟୋ ସେଥିରେ ଦେଇଦେଇଛି। କିଛି ଧନିଆ ପତ୍ରର ନାଡ଼ିକୁ ମଧ୍ୟ ମୁଁ କାଟିକି ଦେଇଦେଇଛି। ଏଇଠି କିଛି କଟା ଅଦା, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟିକି ଦେଇଛି। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ ଆମେ କଡ଼େଇକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ୟାକୁ କୁକ୍ କରିବା। 5 ମିନିଟ୍ ପରେ କଭର୍ ଖୋଲି ସେଥିରେ ଆମେ ପକାଇଦେବା କିଛି କଟା ଧନିଆ ପତ୍ର ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଢାବା ଷ୍ଟାଇଲ୍ କୋବି ମସଲା। ଏଇ ରେସିପିଟିକୁ ଆପଣ ରୁଟି, ଭାତ ସବୁଥିରେ ମଧ୍ୟ ଖାଇପାରିବେ, ଯେଉଁଟା ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ନ ଖାଇଲେ କେବେ ବିଶ୍ୱାସ କରିପାରିବେନି। ଆଜିର ଏହି ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।